ଆଜି ଆମେ ଚଣା ଡାଲିରେ ଲଡ଼ୁ ପ୍ରସ୍ତୁତ କରିବା। ଆଉ ଏଇ ଲଡ଼ୁ ବହୁତ କମ୍ ଜିନିଷରେ ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ଥରେ ଏଇ ଲଡ଼ୁକୁ ଘରେ ତିଆରି କରି ଖାଆନ୍ତୁ। ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଚଣା ଡାଲି ଲଡ଼ୁ ପାଇଁ ଚଣା ଡାଲିକୁ 2 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ଗ୍ରାଇଣ୍ଡର ଜାର୍ରେ ଚଣା ଡାଲିକୁ ଦେଇ ବାଟି ନେବି। ଏଇଠି ମୁଁ ଚଣା ଡାଲିକୁ ବାଟି ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଚଣା ଡାଲି ବଟାକୁ ଏମିତି ଗୋଲ ଗୋଲ କରି ଛାଣି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଛାଣି ନେବି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଲା ପରେ ଏମିତି ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି। ପ୍ୟାନ୍ରେ 3 ଚାମଚ ଘିଅ ଦେଇ ଗରମ ହେବାକୁ ଦେବି। ଘିଅ ଗରମ ହେଲା ପରେ କିଛି ଡ୍ରାଇ ଫ୍ରୁଟ୍ସକୁ ଦେଇ ଛୋଟ ଛୋଟ କରି କାଟି ତାକୁ ଭାଜି ନେବି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ସେଥିରେ ଚଣା ଡାଲି ଛଣା ଗୁଣ୍ଡକୁ ଦେଇ 2 ମିନିଟ୍ ଭାଜି ନେବି। 2 ମିନିଟ୍ ଭାଜିଲା ପରେ ଗୋଟେ କପ୍ ଗୁଣ୍ଡ ଚିନିକୁ ଦେଇ ଭଲସେ ଗୋଳେଇ ନେବି। ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେବି। ସବୁକୁ ଏମିତି ଭଲସେ ଗୋଳେଇ ନେବେ। ସବୁ ଭଲସେ ମିଶି ଯାଇଛି। ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ହାଲକା ଥଣ୍ଡା ହେଲା ପରେ ଏମିତି ଲଡ଼ୁ ତିଆରି କରିବେ। ଏମିତି ସବୁ ଲଡ଼ୁକୁ ତିଆରି କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିଦେବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.